ବଢ଼ୁଛି ଦୁର୍ଘଟଣା। ପ୍ରତିଦିନ ରାଜ୍ୟରେ 15ରୁ ଅଧିକ ଲୋକଙ୍କର ଜୀବନ ଯାଉଛି। କେଉଁଠି ଦ୍ରୁତଗତି ଯୋଗୁଁ ତ ଆଉ କେଉଁଠି ରାସ୍ତା ପାର ସମୟରେ ସମସ୍ୟା ଯୋଗୁଁ ଅନେକ ନିରୀହ ଜୀବନ ଚାଲିଯାଉଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଯୋଗୁଁ ମଧ୍ୟ ପ୍ରତିବର୍ଷ ଦୁର୍ଘଟଣାରେ ହଜାର ହଜାର ଜୀବନ ଅକାଳରେ ଚାଲିଯାଉଛି। ନିୟମକୁ ଯେତେ କଡ଼ାକଡ଼ି କଲେ ମଧ୍ୟ ଅମାନିଆଙ୍କୁ ନିୟନ୍ତ୍ରଣ କରିହେଉନି। ଏବେ ଓଡ଼ିଶାରେ ସ୍ଥିତି ଏମିତି ହେଲାଣି ଯେ ପ୍ରତି ମାସରେ ପାଖାପାଖି 500 ଲୋକଙ୍କ ଜୀବନ ଯାଉଛି, ଯେଉଁଥିରେ ବହୁ ସଂଖ୍ୟକ ଛୋଟ ପିଲା ମଧ୍ୟ ଅଛନ୍ତି। ଦୁର୍ଘଟଣାକୁ ରୋକିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସମୟରେ ଟ୍ରାଫିକ୍ ସଚେତନତା ହେଉଥିଲା ବେଳେ ଏବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଆରା ପଦକ୍ଷେପ ନିଆଯାଉଛି। ଛାତ୍ରଛାତ୍ରୀଙ୍କୁ ସ୍କୁଲ ସ୍ତରରେ ସଡ଼କ ସୁରକ୍ଷା ନିୟମ ସମ୍ପର୍କରେ ସଚେତନ କରିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା ଜୁଲାଇ ମାସ 29 ତାରିଖରେ ରାଜ୍ୟର ସମସ୍ତ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ କରାଯିବ। ବିଦ୍ୟାଳୟର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଯେପରି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ, ସେଥିପ୍ରତି ଗୁରୁତ୍ୱ ଦେବାକୁ କୁହାଯାଇଛି। ଜୁଲାଇ ମାସ 29 ତାରିଖ ଦିନ ଶେଷ ଦୁଇଟି ପିରିୟଡ଼ରେ ସଡ଼କ ସୁରକ୍ଷା ସମ୍ପର୍କରେ ଆଲୋଚନା ହେବ। ଏଥିରେ ଛାତ୍ରଛାତ୍ରୀଙ୍କ ସମେତ ସେମାନଙ୍କ ପିତାମାତା ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପିଲାମାନଙ୍କୁ traffic signboard, signal light, zebra crossing ଆଦି ବିଷୟରେ ସଚେତନତା କରାଯିବ। ରାସ୍ତାରେ ଯିବା ସମୟରେ ମୋବାଇଲରେ କଥା ନ ହେବା, ଗୀତ ନ ଶୁଣିବା, ଇୟରଫୋନ୍ ବ୍ୟବହାର ନ କରିବା, ଖବରକାଗଜ, ବହି ଇତ୍ୟାଦି ନ ପଢ଼ିବା ଏବଂ ହୋର୍ଡ଼ିଂ ନ ଦେଖିବାକୁ ପରାମର୍ଶ ଦିଆଯିବ। ଏପରିକି ସାଙ୍ଗସାଥୀଙ୍କ ସହ ରାସ୍ତା ମଝିରେ ଠିଆ ହୋଇ ବାର୍ତ୍ତାଳାପ ଏବଂ ସାମ୍ନାରେ ଯାଉଥିବା ଗାଡ଼ିକୁ ଅତିକ୍ରମ କରିବା ସମୟରେ ଡାହାଣ ପଟେ ଅତିକ୍ରମ କରିବାକୁ ମଧ୍ୟ କୁହାଯିବ। ଜିଲ୍ଲାରେ ଥିବା ହେଲ୍ପଲାଇନ୍ର ନୋଡାଲ ଅଫିସର ଆବଶ୍ୟକ ଅନୁଯାୟୀ ବିଷୟବସ୍ତୁ ଓ ନିୟମାବଳୀକୁ ପ୍ରତି ବିଦ୍ୟାଳୟରେ ପହଞ୍ଚାଇବାର ବ୍ୟବସ୍ଥା କରିବେ। ବିଦ୍ୟାଳୟର ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେଣୀ ଅନୁଯାୟୀ ଆଲୋଚନା କରିବାକୁ ଦାୟିତ୍ୱ ଦିଆଯିବ। ଆଲୋଚନା ସମୟରେ ସେମାନେ ଚିତ୍ରଗୁଡ଼ିକୁ କଳାପଟାରେ ଆଙ୍କି ପିଲାମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବେ। ବିଦ୍ୟାଳୟ ସ୍ତରରେ ଏହି କାର୍ଯ୍ୟକ୍ରମ ଯେପରି ସୁଚାରୁ ରୂପେ ପରିଚାଳନା କରାଯାଇପାରିବ, ସେଥିପାଇଁ ଜିଲ୍ଲା ନୋଡାଲ ଅଫିସରମାନେ ଦୃଷ୍ଟି ଦେବେ। ଆପଣମାନେ ତ ଜାଣିଛନ୍ତି, ଟ୍ରାଫିକ୍ ନିୟମ ସମ୍ପର୍କରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇବା ପାଇଁ ଗତ ଏପ୍ରିଲ 22 ତାରିଖରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଥିଲା। ମାତ୍ର ଗ୍ରୀଷ୍ମ ଛୁଟି ଯୋଗୁଁ ଏହି କାର୍ଯ୍ୟକ୍ରମ ହୋଇପାରିନଥିଲା, ଯାହାକି ଜୁଲାଇ ମାସ 29 ତାରିଖରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଭିଡ଼ିଓରେ ସଡ଼କ ସୁରକ୍ଷା ବା ଟ୍ରାଫିକ୍ ରୁଲ୍ସକୁ ନେଇ ମୁଁ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ କରିବି। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଏହି ଲେଟରର ପିଡିଏଫ୍ କପି